समस्त को हैप्पी संडे, समस्त भले थे। आज आम क्लास स्टार्ट करचे जो गुड़ा तुम्हार अपकमिंग एग्जाम पे मोस्ट इम्पोर्टेंट क्लास र। तो फास्ट क्लास रे आज आम केमिस्ट्री डिस्कसन करवा। इवनिंग सेसन में आपण मान सहित बायोलोजी डिस्कसन करी केते गुड़ा इम्पोर्टेंट एमसीक्यू सहित जहाँ भी डाउट रोचे, जार कौन सी डाउट रोचे आपण मैंने टेलीग्राम चैनल रे जॉइन होकर आपणकर डाउट को सब क्लियर करें। टेलीग्राम चैनल रे जॉइन हो जो मैंने नुआ अच्छा, जो मैंने आम चैनल को नुआ अच्छा सब्सक्राइब करदे। जहाँ जेकोसी डाउट रहा डाउट टा को क्लारीफाई करेंगे टेलीग्राम चैनल रे मैसेज देकी। टेलीग्राम चैनल रे आम ग्रुप रे जॉइन होकर जेकोसी डाउट अच्छी आप क्लारीफाई करें। तो आज फास्ट क्वेश्चन जदि आम डिस्कसन करवा जहाँ को भी जोटा न बुझे आसो मत कह बुझेदेवी आउ थे भलसे क्लीअर करी। तो लेट न करी आज 20 मोस्ट इम्पोर्टाट एमसीक्यू जो गुड़ा मु रेडी करछि तो ताको चालंतु डिस्कशन करिवा। तो फास्ट क्वेश्चन होउची इन व्हिच ऑफ द फॉलोइंग इज ए लार्ज ब्लड वेसल दैट कैरीज ब्लड अवे फ्रॉम द हार्ट। ताले कोउटा होउची गोटे सबुठु लार्जेस्ट ब्लड वेसल जोटा कि रक्तटा को कौन करे ना हार्ट रु क्यारी करे माने अलगा पार्ट ऑफ द बॉडी को नेकी जाए, हार्ट रु अलगा पार्ट ऑफ द बॉडी को क्यारी करिकि जाए नेकी जाए था। तो तुम ऑप्शन रहुचे ऑप्शन ए वेन, ऑप्शन बी आर्टरी, ऑप्शन सी कैपिलरी, ऑप्शन डी नर्व। मु समस्त को 30 सेकेंड रो टाइम देबी, 15 रो 30 सेकेंड ता भीतर आपण माने आंसर देबे। जो माने आंसर करिया पई चाहूचंदी से माने कमेंट सेक्शन ने आंसर को फटाफट टाइपिंग करके जानतु। व्हिच ऑफ द फॉलोइंग इज ए लार्ज ब्लड वेसल दैट कैरीज ब्लड अवे फ्रॉम द हार्ट। तार राइट आंसर हम जदि मु कहबि हार्ट रु को ब्लड वेसल क्यारी करे ना मन रखिब ऑप्शन बी आर्टेरी। आर्टेरीटा सब बेले कौन करे ना ब्लड टाकु अवे फ्रॉम द हार्ट, हार्ट रु फिल्टर ब्लड को ऑल टू अदर पार्ट्स ऑफ द बॉडी को क्यारी करे किए ना आर्टेरी। वेन कथा जदि मु कहबि वेन कौन करे ना अदर पार्ट ऑफ द बॉडी रु अनप्यूरिफाइड ब्लड ताकु आणकी हार्ट रे आणकी प्यूरिफिकेशन पाई ये करे। ताले आर्टरी होउची तुमरो ऑप्शन बी होउची राइट आंसर, बुझियला। नेक्स्ट क्वेश्चन, क्वेश्चन नंबर 2, व्हिच ऑफ द फॉलोइंग इज नॉट ए मेंबर ऑफ विटामिन बी कॉम्प्लेक्स। आंको भितरु को जणक विटामिन बी कॉम्प्लेक्स रो मेंबर नुहे। ऑप्शन ए थायमिन, ऑप्शन बी राइबोफ्लाविन, ऑप्शन सी फॉलिक एसिड ना ऑप्शन डी आस्कर्बिक एसिड। फटाफट कमेंट सेक्शन ने आंसर दे चलो। जो मानों को पाखरे लिंक नहीं सांग मानों को लिंक शेयर करी चलो। आज ये आमरो साइंस रो फास्ट सेशन सीबीजेड स्ट्रीम पिलांग को पाई फटाफट फटाफट सेशन को शेयर करी चलो। तो सेकंड क्वेश्चन कौन देला व्हिच ऑफ द फॉलोइंग इज नॉट ए मेंबर ऑफ द विटामिन बी कॉम्प्लेक्स। ताले आंको भितरु किए विटामिन बी कॉम्प्लेक्स रो गोटे मेंबर नुहे। जेमती कि तुम्हें माने जानिचो विटामिन बी कॉम्प्लेक्स रो मेंबर नुहे किए ना आस्कर्बिक एसिड, ऑप्शन डी आस्कर्बिक एसिड होउची विटामिन बी कॉम्प्लेक्स रो गोटे मेंबर नुहे। आउ जो तुम्हारा तीनटा ऑप्शन रहिला थायमिन राइबोफ्लाविन फॉलिक एसिड ए तीन जन होउचंती तुमरो विटामिन बी कॉम्प्लेक्स रो मेंबर। तो क्वेश्चन नंबर 3, फंगी आर प्लांट्स दैट लैक। फंगी होउचंती गोटे टाइप रो प्लांट जहाँ देर कौन को कौन तार अभाव रही जाए। ऑप्शन ए ऑक्सीजन, ऑप्शन बी कार्बन डाइऑक्साइड, ऑप्शन सी क्लोरोफिल ना ऑप्शन डी नॉन ऑफ दिस। फटाफट आंसर कहिबो कमेंट सेक्शन ने सेशन को शेयर करी चलिबो। फंगी होउचंती प्लांट जो थरे कौन को जिनसर अभाव रुहे, ऑक्सीजन ना कार्बन डाइऑक्साइड ना सी क्लोरोफिल ना डी नॉन ऑफ दिस किछि भी नुहे। तो मन रखिबो फंगी होउचंती फंगाए जहाँ को कुआ जाए ऑप्शन सी जो रहउचि क्लोरोफिल। क्लोरोफिल होउचि कौन ना गोटे होउचि क्लोरोफिल इज ए ग्रीन कलर्ड पिगमेंट। क्लोरोफिलटा होउचि तुमर गोटे ग्रीन कलर्ड पिगमेंट
ଯେଉଁଟା କି କେଉଁଥରେ ତୁମେ ପାଇବ ନା ପ୍ଲାଣ୍ଟ ମାନଙ୍କରେ, ଗ୍ରୀନ୍ କଲର୍ଡ ପ୍ଲାଣ୍ଟ ମାନଙ୍କରେ ଯାହାର ପତ୍ର ଦେଖିବ ଗ୍ରୀନ୍ କଲର୍ ଥିବ, ତୁମେ ସେଥିରେ କ'ଣ ନା କ୍ଲୋରୋଫିଲ୍ର ଆମାଉଣ୍ଟ ପାଇବ। କ୍ଲୋରୋଫିଲ୍ କ'ଣ କରେ ନା କ୍ଲୋରୋଫିଲ୍ ଗିଭ୍ସ ଗ୍ରୀନ୍ କଲର୍ ପିଗମେଣ୍ଟ ଟୁ ଦ ପ୍ଲାଣ୍ଟ, ଦ୍ୟାଟ୍ ଇଜ୍ ୟୋର୍ କ୍ଲୋରୋଫିଲ୍। ଏଇଟା କେଉଁଥରେ ହେଲ୍ପ କରେ ନା ଇଟ୍ ହେଲ୍ପସ୍ ଇନ୍ ଦ ପ୍ରୋସେସ୍ ଅଫ୍ ଫଟୋସିନ୍ଥେସିସ୍। ଫଟୋସିନ୍ଥେସିସ୍ ଯେଉଁ ପ୍ରୋସେସ୍ ଅଛି, ଫଟୋସିନ୍ଥେସିସ୍ ପ୍ରୋସେସ୍ରେ ଏଇଟା ହେଲ୍ପ କରିଥାଏ। କେଉଁଟା ନା କ୍ଲୋରୋଫିଲ୍, ଯେଉଁଟାକି ତୁମର ଫଙ୍ଗିରେ ଲ୍ୟାକ୍ କରେ। ଫଙ୍ଗିର ଏକ୍ଜାମ୍ପଲ୍ ଯଦି ଆମେ ଦେବା, ମସରୁମ୍ ହେଲା, ବ୍ରେଡ୍ ମୋଲ୍ଡସ୍ ହେଲା, ସେଗୁଡ଼ା ହେଉଛି ଫଙ୍ଗିର ଏକ୍ଜାମ୍ପଲ୍। ଫଙ୍ଗି ଆର୍ ୟୁଜୁଆଲି ହ୍ୱାଇଟ୍ ଇନ୍ କଲର୍, ଜେନେରାଲି ହ୍ୱାଇଟ୍ ଇନ୍ କଲର୍ ଫଙ୍ଗି। ଆଉ ଫଙ୍ଗି ହେଉଛି କଲର୍ଲେସ୍, ତ ଦେ ଆର୍ ୟୁଜୁଆଲି ହ୍ୱାଇଟ୍, ଧଳା ଧଳା ଦେଖିଥିବ ବ୍ରେଡ୍ ଉପରେ ଯେଉଁ ଇଏ ଆସେ ଦୁଇ ଚାରି ଦିନ ବ୍ରେଡ୍ ରଖିଲା ପରେ, ସେଇଟା ଫଙ୍ଗିର ଆକ୍ସନ୍ ପାଇଁ। ନେକ୍ସଟ କ୍ୱେଶ୍ଚିନ୍ ଡିସ୍କସନ୍ କରିବା, କ୍ୱେଶ୍ଚିନ୍ ନମ୍ବର ଫୋର୍, ହ୍ୱାଟ୍ ମେକ୍ସ ଏ ରେପ୍ଟାଇଲ୍ ଏ ରେପ୍ଟାଇଲ୍। କ'ଣ ଗୋଟେ ରେପ୍ଟାଇଲ୍କୁ ରେପ୍ଟାଇଲ୍ ବନେଇଥାଏ? ଅପ୍ସନ୍ ଏ କୋଲ୍ଡ ବ୍ଲଡେଡ଼, ଅପ୍ସନ୍ ବି ୱାର୍ମ ବ୍ଲଡେଡ଼, ଅପ୍ସନ୍ ସି ନନ୍ ହିୟରିଂ, ନା ଅପ୍ସନ୍ ଡି ଏଗ୍ଲିଂ। ତାହେଲେ ଗୋଟେ ରେପ୍ଟାଇଲ୍କୁ ରେପ୍ଟାଇଲ୍ କିଏ ବନେଇଥାଏ, କୋଲ୍ଡ ବ୍ଲଡେଡ଼ କି ୱାର୍ମ ବ୍ଲଡେଡ଼, ନା ନନ୍ ହିୟରିଂ ଶୁଣି ପାରୁନଥିବେ, ନା ଏଗ୍ଲିଂ ଅଣ୍ଡା ଦେଇପାରୁଥିବେ? ଫଟାଫଟ କମେଣ୍ଟରେ ଆନ୍ସର୍ ମେନ୍ସନ୍ କରିଚାଲ। ତ ମନେ ରଖ, ଆର ଯଦି ରାଇଟ୍ ଆନ୍ସର୍ ହେବ, ଆର ରାଇଟ୍ ଆନ୍ସର୍ ହେଉଛି ଏଗ୍ଲିଙ୍ଗ। କ'ଣ ରେପ୍ଟାଇଲ୍କୁ ରେପ୍ଟାଇଲ୍ କ'ଣ ବନେଇ ପାରିଥାଏ ନା, ସେମାନେ କ'ଣ ଅଣ୍ଡା ଦେଇପାରୁଥିବେ, ତାଙ୍କର ହାବିଟ୍ ହେଉଛି ଜନ୍ମ କରିପାରୁଥିବେ ବା ଅଣ୍ଡା ଦେଇକି ଜନ୍ମ କରିପାରୁଥିବେ। ତାକୁ କୋଲ୍ଡ ବ୍ଲଡେଡ଼ ତୁମର ହେବନି, ୱାର୍ମ ବ୍ଲଡେଡ଼ ହେବନି, ନନ୍ ହିୟରିଂ ତ ହେବନି, ବିଲକୁଲ ବି ହେବନି, ବୁଝିହେଲା। ରେପ୍ଟାଇଲ୍ ମାନେ କ'ଣ, ଏଗ୍ଲିଙ୍ଗ, ସେମାନେ ଅଣ୍ଡା ଦେଇପାରିଥାନ୍ତି, ସେଥିପାଇଁ ତାଙ୍କୁ ରେପ୍ଟାଇଲ୍ ମଧ୍ୟ କୁହାହେଇଥାଏ। ତାହେଲେ ଅପ୍ସନ୍ ଡି ହେଉଛି ରାଇଟ୍ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର ଫାଇଭ୍, ହ୍ୱିଚ୍ ଅଫ୍ ଦ ବ୍ଲଡ଼୍ ଭେସେଲ୍ ହାଭ୍ ସ୍ମଲେଷ୍ଟ ଡାଇମିଟର। କେଉଁ ବ୍ଲଡ଼୍ ଭେସେଲ୍ର ସବୁଠୁ ଛୋଟ ଡାଇମିଟର? ଅପ୍ସନ୍ ଏ କ୍ୟାପିଲାରିସ୍, ଅପ୍ସନ୍ ବି ଆର୍ଟେରିଓଲ୍ସ, ଅପ୍ସନ୍ ସି ଭେନ୍ୟୁଲ୍ସ, ନା ଅପ୍ସନ୍ ଡି ଲିମ୍ଫାଟିକ୍। ମନେ ରଖ, କେତେ ଟାଇପ୍ର ବ୍ଲଡ଼୍ ଭେସେଲ୍ ଅଛନ୍ତି, ଟୋଟାଲ ତିନି ଟାଇପ୍ର। କ'ଣ କ'ଣ ବ୍ଲଡ଼୍ ଭେସେଲ୍? ଆର୍ଟେରି, ଭେନ୍ସ, ଆଉ କ'ଣ କ୍ୟାପିଲାରିସ୍। ତିନି ଟାଇପ୍ର ବ୍ଲଡ଼୍ ଭେସେଲ୍ ଅଛନ୍ତି, ତାଙ୍କ ଭିତରୁ ସ୍ମଲେଷ୍ଟ ଡାଇମିଟର କେଉଁଟା? ତାହେଲେ ଅପ୍ସନ୍ ଏ କ୍ୟାପିଲାରିସ୍ର ହେଉଛି ସବୁଠୁ ସ୍ମଲେଷ୍ଟ, ଛୋଟ ଡାଇମିଟର। ଡାଇମିଟର ମାନେ କ'ଣ, ଧର ଏଇଟା ହେଉଛି ବ୍ଲଡ଼୍ ଭେସେଲ୍, ଏଇ ଯେଉଁ ରାଉଣ୍ଡଟା ଅଛି ଆକୁ ଆମେ ଡାୟାମିଟର କହିଥାଉ। ତାହେଲେ କାହାର ସବୁଠୁ ଛୋଟ ଡାୟାମିଟର, ନା ମନେ ରଖିବ କ୍ୟାପିଲାରିସ୍ର। ଅପ୍ସନ୍ ଏ ହେବ ରାଇଟ୍ ଆନ୍ସର୍, ଅପ୍ସନ୍ ଏ କ୍ୟାପିଲାରିସ୍ର ହେବ କ'ଣ, ରାଇଟ୍ ଆନ୍ସର୍ ହେଉଛି କ୍ୟାପିଲାରିସ୍। କ୍ୱେଶ୍ଚିନ୍ ନମ୍ବର ସିକ୍ସ, ହ୍ୱିଚ୍ ଅଫ୍ ଦ ଫଲୋଇଂ ଇଜ୍ ଆନ୍ ଏୟାର୍ ବ୍ରୋନ୍ ଡିଜିଜ୍। ଆଙ୍କ ଭିତରୁ କେଉଁ ଗୋଟେ ହେଉଛି କ'ଣ, ନା ବାୟୁରେ ବ୍ୟାପିତ ଗୋଟେ ରୋଗ? ଅପ୍ସନ୍ ଏ ମିଜିଲ୍ସ, ଅପ୍ସନ୍ ବି ଟାଇଫଏଡ଼, ଅପ୍ସନ୍ ସି ପିଙ୍କ ଆଏ, ନା ଅପ୍ସନ୍ ଡି ନନ୍ ଅଫ୍ ଦ ଏଭବ୍। ତାହେଲେ ଆଙ୍କ ଭିତରୁ ଏଇ ଯେଉଁ ଚାରିଟା ଡିଜିଜ୍ ଦେଲା, ଆଙ୍କ ଭିତରୁ ସେ ତିନିଟା ଡିଜିଜ୍ରୁ କେଉଁଟା ହେଉଛି ଏୟାର ବ୍ରୋନ୍ ଡିଜିଜ୍, ବା ଏୟାର ଟୁ ଏୟାରରେ ପେସେଣ୍ଟ ପାଖକୁ ଟ୍ରାନ୍ସଫର୍ ହୋଇଥାଏ? ତ ମନେ ରଖିବ, ଅପ୍ସନ୍ ଏ ମିଜିଲ୍ସ ହେଉଛି କ'ଣ, ନା ଗୋଟେ ଏୟାର ବ୍ରୋନ୍ ଡିଜିଜ୍, ବା ଏୟାର ଟୁ ଏୟାର ସେଇଟା ଟ୍ରାନ୍ସଫର୍ ହୋଇଥାଏ। ଯଦି ଆମେ ଟାଇଫଏଡ଼୍ର କଥା ଡିସ୍କସନ୍ କରିବା, ତାହେଲେ ଟାଇଫଏଡ଼୍ ହେଉଛି କ'ଣ, ନା ୱାଟର୍ ବ୍ରୋନ୍ ଡିଜିଜ୍। ଟାଇଫଏଡ଼୍ ହେଉଛି ତୁମର ୱାଟର୍ ବ୍ରୋନ୍ ଡିଜିଜ୍। ଟାଇଫଏଡ଼୍ ହେଉଛି କ'ଣ, ନା ୱାଟର୍ ବ୍ରୋନ୍। ପିଙ୍କ ଆଏ କଥା କହିଲେ, ପିଙ୍କ ଆଏ ହେଉଛି ତୁମର, ପିଙ୍କ ଆଏ ମାନେ ଆଖିଟା ରେଡ଼ନେସ୍ ପଡ଼େ, ସେଟା ହେଉଛି ତୁମର ପିଙ୍କ ଆଏ ଜଣ ଜଣଙ୍କର ଥାଏ। ଦିସ୍ ଇଜ୍ ଏ ଜେନେଟିକାଲ ଡିଜିଜ୍, ପିଙ୍କ ଆଏ ଇଜ୍ ଏ ଜେନେଟିକାଲ ଡିଜିଜ୍। ପିଙ୍କ ଆଏଟା ହେଉଛି ତୁମର କ'ଣ, ନା ଜେନେଟିକାଲ ଡିଜିଜ୍। ମନେ ରଖିବ, ତାହେଲେ ଏୟାର ବ୍ରୋନ୍ ଡିଜିଜ୍ ହେଲେ କ'ଣ, ନା ମିଜିଲ୍ସ, ମିଜିଲ୍ସଟା ତୁମର ହେବ କ'ଣ, ଏୟାର ବ୍ରୋନ୍ ଡିଜିଜ୍। କ୍ୱେଶ୍ଚିନ୍ ନମ୍ବର ଏଇଟ୍,
ହ୍ୱିଚ୍ ଅର୍ଗାନ୍ ଅଫ୍ ଦ ବଡ଼ି ପ୍ରଡ୍ୟୁସେସ୍ ଦ ଫ୍ଲୁଇଡ୍ ନୋନ୍ ଆଜ୍ ବାଇଲ୍। ତାହେଲେ ଆଙ୍କ ଭିତରୁ କେଉଁ ବଡ଼ିର ଅର୍ଗାନ୍ କ'ଣ ପ୍ରଡ୍ୟୁସ୍ କରେ ନା ବାଇଲ୍ ପ୍ରଡ୍ୟୁସ୍ କରେ। କ୍ୱେଶ୍ଚିନ୍ ନମ୍ବର ଏଇଟ୍, ହ୍ୱିଚ୍ ଅର୍ଗାନ୍ ପ୍ରଡ୍ୟୁସେସ୍ ବାଇଲ୍। ତାହେଲେ ଆର ଅପ୍ସନ୍ ଦେଲା କ'ଣ, ଅପ୍ସନ୍ ଏ ଲିଭର୍, ବି ପ୍ୟାନ୍କ୍ରିଆସ୍, ସି ଗଲ୍ ବ୍ଲାଡ଼ର୍ ନା ଡି କିଡ଼୍ନି। ତା'ର ରାଇଟ୍ ଆନ୍ସର୍ ହେବ କ'ଣ ସମସ୍ତେ ଦେଖ, ନା ଲିଭର୍ କ'ଣ କରେ, ଲିଭର୍ ତୁମର ବାଇଲ୍ ପ୍ରଡ୍ୟୁସ୍ କରେ। ଲିଭର୍ ହେଉଛି ଗୋଟେ ଅର୍ଗାନ୍ ଯିଏକି ତୁମର ବାଇଲ୍ ପ୍ରଡ୍ୟୁସ୍ କରେ, ବା ବାଇଲ୍ ଜୁସ୍ର ସିକ୍ରିସନ୍ରେ ଲିଭର୍ଟା ହେଲ୍ପ କରେ। ବୁଝିହେଲା? ହଁ, ନେକ୍ସଟ୍, ପ୍ୟାନ୍କ୍ରିଆସ୍ କ'ଣ ସିକ୍ରିଟ୍ କରେ, ପ୍ୟାନ୍କ୍ରିଆସ୍ କ'ଣ ସିକ୍ରିଟ୍ କରେ ମୋତେ କହିଲ। ପ୍ୟାନ୍କ୍ରିଆସ୍ ସିକ୍ରିଟ୍ କରେ ଗ୍ଲୁକାଗନ୍। ପ୍ୟାନ୍କ୍ରିଆସ୍ ତୁମର ଗ୍ଲୁକାଗନ୍ ସିକ୍ରିଟ୍ କରେ, ଇନ୍ସୁଲିନ୍ ସିକ୍ରିଟ୍ କରେ। ବିଲକୁଲ, ଇନ୍ସୁଲିନ୍ ଗ୍ଲୁକାଗନ୍କୁ ପ୍ୟାନ୍କ୍ରିଆସ୍ ସିକ୍ରିଟ୍ କରେ। ବୁଝିହେଲା? ହଁ, ତ ନେକ୍ସଟ୍ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର୍ 9, ହ୍ୱିଚ୍ ଅଫ୍ ଦ ଫଲୋଇଂ ହରମୋନ୍ସ ଇଜ୍ ଏ ଷ୍ଟେରଏଡ୍। ଏଇ ଯେଉଁ ଚାରିଟା ହରମୋନ୍ ଦିଆହେଇଛି, ଆଙ୍କ ଭିତରୁ ଷ୍ଟେରଏଡ଼୍ କେଉଁଟା, ଷ୍ଟେରଏଡ଼୍ ମାନେ କ'ଣ, ଷ୍ଟେରଏଡ଼୍ର କ'ଣ, ଷ୍ଟେରଏଡ଼୍ଟା ମୋତେ ତୁମେମାନେ କମେଣ୍ଟ ସେକ୍ସନ୍ରେ ଜଣାଇବ କି ଷ୍ଟେରଏଡ଼୍ କ'ଣ। ତାହେଲେ ଏଇ ଯେଉଁ ଚାରିଟା ହରମୋନ୍ ଦେଲା, ଏ ଚାରିଟା ହରମୋନ୍ରୁ ଷ୍ଟେରଏଡ଼୍ ହରମୋନ୍ କେଉଁଟା, ବଡ଼ିର ଗ୍ରୋଥ୍ କଣ୍ଟ୍ରୋଲ୍ ଯେଉଁଟା ଇନହିବିଟ୍ କରେ ଗ୍ରୋଥ୍, ତାକୁ କୁହନ୍ତି ଷ୍ଟେରଏଡ଼୍। ଅପ୍ସନ୍ ଏ ଏଷ୍ଟ୍ରୋଜେନ୍, ଅପ୍ସନ୍ ବି ଗ୍ଲୁକାଗୋନ୍, ଅପ୍ସନ୍ ସି ଇନ୍ସୁଲିନ୍, ନା ଅପ୍ସନ୍ ଡି ଅକ୍ସିଟୋସିନ୍। ତାହେଲେ ଆର ରାଇଟ୍ ଆନ୍ସର୍ ହେବ କ'ଣ, ନା ଏଷ୍ଟ୍ରୋଜେନ୍। ଅପ୍ସନ୍ ଏ ହେଉଛି ରାଇଟ୍ ଆନ୍ସର୍, ଏଷ୍ଟ୍ରୋଜେନ୍ ହେବ। ଯଦି ଗ୍ଲୁକାଗନ୍ କଥା କହିବା, ସିକ୍ରିଟ୍ କରେ କିଏ, ପାନକ୍ରିଆସ୍। ବଡ଼ିର ଗ୍ଲୁକୋଜ୍ ଆମାଉଣ୍ଟ, ଗ୍ଲୁକାଗନ୍ ହେଉଛି କ'ଣ, ବଡ଼ିର ସୁଗାର ଆଉ ଗ୍ଲୁକୋଜ୍ ଆମାଉଣ୍ଟ, ଇନ୍ସୁଲିନ୍ ବି ସିକ୍ରିଟ୍ କରେ ପ୍ୟାନ୍କ୍ରିଆସ୍। ଯଦି ଅକ୍ସିଟୋସିନ୍ କଥା କହିବା, ଅକ୍ସିଟୋସିନ୍ ହେଉଛି ଗୋଟେ ରିପ୍ରଡକ୍ଟିଭ୍ ହରମୋନ୍। ଅକ୍ସିଟୋସିନ୍ କ'ଣ ନା ଗୋଟେ ରିପ୍ରଡକ୍ଟିଭ୍ ହରମୋନ୍। ରିପ୍ରଡକ୍ଟିଭ୍ ହରମୋନ୍ କ'ଣ ନା ଅକ୍ସିଟୋସିନ୍ ତୁମର ରିପ୍ରଡକ୍ସନ୍ ଟାଇମ୍ରେ ଫିମେଲ୍ମାନଙ୍କ ଦେହରୁ ସିକ୍ରିଟ୍ ହେଇଥାଏ, ଯେଉଁଟାକି ମାନେ ତୁମର ୟୁଟ୍ରସ୍ରେ ବେବିର କମିଂ ଆଉଟ୍, ବେବି ଯେଉଁ ବାହାରକୁ ବାହାରେ ତାକୁ ଏନଲାର୍ଜମେଣ୍ଟ କରିଥାଏ। ଆଉ ଗୋଟେ ହେଉଛି କ'ଣ ନା ଅକ୍ସିଟୋସିନ୍ ହେଲ୍ପସ୍ ଇନ୍ ଦ ପ୍ରଡକ୍ସନ୍ ଅଫ୍ ମିଲ୍କ। ମିଲ୍କ ପ୍ରୋଲାକ୍ଟିନ୍ ଆଉ ଅକ୍ସିଟୋସିନ୍ ତୁମର ପ୍ରଡ୍ୟୁସ୍ କିଏ କରେ ନା ରିପ୍ରଡକ୍ସନ୍ ଟାଇମ୍ରେ ଏଇ ହରମୋନ୍ ଅକ୍ସିଟୋସିନ୍ ପ୍ରଡ୍ୟୁସ୍ ହେଇଥାଏ, ଯେଉଁଟାକି ଏନଲାର୍ଜମେଣ୍ଟ ଅଫ୍ ୟୁଟ୍ରସ୍ ଆଉ କ'ଣ ପ୍ରଡକ୍ସନ୍ ଅର୍ ସିକ୍ରିସନ୍ ଅଫ୍ ମିଲ୍କ ଫ୍ରମ୍ ଦ ମ୍ୟାମାରି ଗ୍ଲାଣ୍ଡ। ବୁଝିହେଲା? ଅକ୍ସିଟୋସିନ୍ ମାନେ, ଅକ୍ସିଟୋସିନ୍କୁ ଆଉ କ'ଣ କୁହନ୍ତି, ଅଲଗା ନାଁ କ'ଣ ମନେ ରଖିବ, ଅକ୍ସିଟୋସିନ୍ ଇଜ୍ ଏ ଲଭ୍ ହରମୋନ୍। ଅକ୍ସିଟୋସିନ୍କୁ ଲଭ୍ ହରମୋନ୍ ମଧ୍ୟ କୁହାଯାଏ। ବୁଝିହେଲା? ନେକ୍ସଟ୍ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର୍ 10, ହ୍ୱିଚ୍ ଅଫ୍ ଦ ଫଲୋଇଂ ଇଜ୍ ନଟ୍ ଏ ଫଙ୍କସନ୍ ଅଫ୍ ଲିଭର୍। ଆଙ୍କ ଭିତରୁ କେଉଁଟା ଲିଭର୍ର ଫଙ୍କସନ୍ ନୁହେଁ, ଅପ୍ସନ୍ ଏ ରେଗୁଲେସନ୍ ଅଫ୍ ବ୍ଲଡ୍ ସୁଗାର, ଅପ୍ସନ୍ ବି ଏନଜାଇମ୍ ଆକ୍ଟିଭେସନ୍, ଅପ୍ସନ୍ ସି ଡିଟକ୍ସିକେସନ୍, ନା ଅପ୍ସନ୍ ଡି ରିପ୍ରଡକ୍ସନ୍। ମନେ ରଖିବ, ରିପ୍ରଡକ୍ସନ୍ଟା କ'ଣ, ଲିଭର୍ର ଫଙ୍କସନ୍ ନୁହେଁ, କିନ୍ତୁ ଡିଟକ୍ସିକେସନ୍ କହିଲେ ଲିଭର୍ର ଫଙ୍କସନ୍, ଏନଜାଇମ୍ମାନଙ୍କୁ ଆକ୍ଟିଭେଟ୍ କିଏ କରେ, ଲିଭର୍ କରେ, ରେଗୁଲେସନ୍ ଅଫ୍ ବ୍ଲଡ୍ ସୁଗାର, ବ୍ଲଡ୍ ସୁଗାର ଲେବୁଲ୍ ଯେଉଁ ବ୍ଲଡ୍ ଆମ ବଡ଼ିରେ ତାକୁ କିଏ ଆକ୍ଟିଭେଟ୍ କରେ, ନା ଲିଭର୍ ହିଁ କରେ। ତାହେଲେ ରିପ୍ରଡକ୍ସନ୍ଟା କ'ଣ, ଲିଭର୍ର ଫଙ୍କସନ୍ ନୁହେଁ। କ୍ୱେଶ୍ଚିନ୍ ନମ୍ବର୍ 11, କ୍ୱେଶ୍ଚିନ୍ ନମ୍ବର୍ 11, ହ୍ୱିଚ୍ ୱାନ୍ ଅଫ୍ ଇଜ୍ ନଟ୍ ଦ ଫର୍ମ ଅଫ୍ ବାୟୋସାଇଟ୍ସ। ଆଙ୍କ ଭିତରୁ କେଉଁଟା ବାୟୋସାଇଟ୍ର ଗୋଟେ ଫର୍ମ ନୁହେଁ, ଆଙ୍କ ଭିତରୁ କେଉଁଟା ବାୟୋସାଇଟ୍ର ଫର୍ମ ଗୋଟେ ନୁହେଁ। ବାୟୋସାଇଟ୍ କ'ଣ, ବାୟୋସାଇଟ୍ କ'ଣ, କଣ୍ଟ୍ରୋଲ୍ ଅଫ୍ ବ୍ୟାକ୍ଟେରିଆ। ବ୍ୟାକ୍ଟେରିଆମାନଙ୍କୁ କଣ୍ଟ୍ରୋଲ୍ କରିବା ପାଇଁ ଯେଉଁ ଜିନିଷଟା, ଯେମିତି ପେଷ୍ଟିସାଇଡ୍, ଇନସେକ୍ଟିସାଇଡ୍, ସେମିତି ବାୟୋସାଇଡ୍। ତାହେଲେ ଆଙ୍କ ଭିତରୁ କେଉଁଟା ବାୟୋସାଇଟ୍ର ଗୋଟେ ଫର୍ମ ନୁହେଁ, ହ୍ୱିଚ୍ ୱାନ୍ ଇଜ୍ ନଟ୍ ଦ ଫର୍ମ ଅଫ୍ ବାୟୋସାଇଟ୍। ତ ମନେ ରଖିବ, ବ୍ଲିଚ୍, ବ୍ଲିଚ୍ ହେଉଛି କ'ଣ, ବାୟୋସାଇଟ୍ର ଗୋଟେ ଫର୍ମ ନୁହେଁ।
ସଲ୍ଟ ଆୟୋଡ଼ିନ୍ ସୁଗାର ହେଉଛି ବାୟୋସାଇଡ଼୍ର ଗୋଟେ ଫର୍ମ, କିନ୍ତୁ ବ୍ଲିଚ୍ ନୁହେଁ। କ୍ୱେଶ୍ଚିନ୍ ନମ୍ବର ଟୁଏଲ୍ଭ, ହାଓ ବାୟୋସାଇଡ଼୍ସ ୱାର୍କ, ବାୟୋସାଇଡ଼୍ ମାନେ କେମିତି କାମ କରିଥାନ୍ତି, ହାଓ ବାୟୋସାଇଡ଼୍ସ ୱାର୍କ। ଅପ୍ସନ୍ ଏ କଣ୍ଟ୍ରୋଲ ଦ ମଲ୍ଟିପ୍ଲିକେସନ୍ ଅଫ୍ ଇନ୍ସେକ୍ଟସ, ଅପ୍ସନ୍ ବି କିଲ୍ ଦ ଇନ୍ସେକ୍ଟସ, ଅପ୍ସନ୍ ସି ମ୍ୟାନେଜ୍ ଦ ଅରିଜିନାଲ୍ ଫର୍ମ ଅଫ୍ ମ୍ୟାଟେରିଆଲ, ନା ଅପ୍ସନ୍ ଡି କଣ୍ଟ୍ରୋଲ ଦ ବ୍ୟାକ୍ଟେରିଆ। ବାୟୋସାଇଡ଼୍ କ'ଣ କରେ ଏବେ ଜଷ୍ଟ ତୁମକୁ କହିଲି, କଣ୍ଟ୍ରୋଲ ଦ ବ୍ୟାକ୍ଟେରିଆ, ବ୍ୟାକ୍ଟେରିଆମାନଙ୍କୁ କଣ୍ଟ୍ରୋଲ କରେ କିଏ ବାୟୋସାଇଡ଼୍, ଇନ୍ସେକ୍ଟମାନଙ୍କୁ କଣ୍ଟ୍ରୋଲ କରେ କିଏ ଇନ୍ସେକ୍ଟିସାଇଡ଼, କିଲ୍ ଦ ଇନ୍ସେକ୍ଟ ଇନ୍ସେକ୍ଟିସାଇଡ଼, ମ୍ୟାନେଜ୍ ଅରିଜିନାଲ୍ ଫର୍ମ ଅଫ୍ ମ୍ୟାଟେରିଆଲ୍ ପେଷ୍ଟିସାଇଡ଼୍ସ। ବୁଝିପାରୁଛ, ତାହେଲେ କଣ୍ଟ୍ରୋଲ ଅଫ୍ ବ୍ୟାକ୍ଟେରିଆ ହେଉଛି ବାୟୋସାଇଡ଼୍ସ। ଗୋଟେ ନୂଆ ଟର୍ମ ମନେ ରଖ, ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ବହୁତ ଗୁଡ଼ା ପିଲା ବାୟୋସାଇଡ଼୍ ମାନେ କ'ଣ ଜାଣି ମଧ୍ୟ ନାହାନ୍ତି, ତାହେଲେ କ'ଣ ହେବ, ଅପ୍ସନ୍ ଡି ହେବ ରାଇଟ୍ ଆନ୍ସର। କ୍ୱେଶ୍ଚିନ୍ ନମ୍ବର ଥାର୍ଟିନ୍, ହ୍ୱାଟ୍ ଇଜ୍ ରୋଡ଼େଣ୍ଟିସାଇଡ଼, ବାୟୋସାଇଡ଼୍ ପରେ ଆସିଲା ହ୍ୱାଟ୍ ଇଜ୍ ରୋଡ଼େଣ୍ଟିସାଇଡ଼, ତ ମନେ ରଖିବ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ କ'ଣ, ରୋଡ଼େଣ୍ଟିସାଇଡ଼, ବାୟୋସାଇଡ଼୍, ଇନ୍ସେକ୍ଟିସାଇଡ଼୍ ଆଉ ପେଷ୍ଟିସାଇଡ଼୍ସ। ତାହେଲେ ରୋଡ଼େଣ୍ଟିସାଇଡ଼୍ କ'ଣ, ଅପ୍ସନ୍ ଏ ମେଡ଼ିସିନ୍ ଟୁ କିଲ୍ ଓର୍ମସ୍, ଏ ବି ଏ ମେଡ଼ିସିନ୍ ଟୁ କିଲ୍ ଆନିମଲ୍ସ, ସି ଏ ଲୁବ୍ରିକାଣ୍ଟ, ନା ଡି ଏ ପେଷ୍ଟିସାଇଡ଼। ରୋଡ଼େଣ୍ଟିସାଇଡ଼୍ଟା ତାହେଲେ କ'ଣ, ମନେ ରଖିବ ରୋଡ଼େଣ୍ଟିସାଇଡ଼୍ ହେଉଛି ଗୋଟେ ଟାଇପ୍ର ପେଷ୍ଟିସାଇଡ଼୍, ପେଷ୍ଟମାନଙ୍କୁ, ପେଷ୍ଟ କଣ୍ଟ୍ରୋଲ, ପେଷ୍ଟ କଣ୍ଟ୍ରୋଲ PCI, ପେଷ୍ଟ କଣ୍ଟ୍ରୋଲ ଅଫ୍ ଇଣ୍ଡିଆ, ସେମାନେ ୟୁଜ୍ କ'ଣ କରନ୍ତି, ରୋଡ଼େଣ୍ଟିସାଇଡ଼୍। କାହିଁକି ନା ତୁମର ମୂଷା, ମୂଷା ହେଉଛି ଗୋଟେ ରୋଡ଼େଣ୍ଟ, ମାଉସ୍ ଇଜ୍ ଏ ରୋଡ଼େଣ୍ଟ ଆନିମଲ୍, ତାହେଲେ ମୂଷାକୁ ମାରିବା ପାଇଁ ଆମେ ପେଷ୍ଟିସାଇଡ଼୍ ୟୁଜ୍ କରୁ, ତାକୁ ଅଲ୍ଟରନେଟିଭ୍ଲି କ'ଣ କୁହାଯାଏ, ନା ରୋଡ଼େଣ୍ଟିସାଇଡ଼୍, ତୁମ ଜମିରେ ପଶିକି ମୂଷା ଖାଇଯାଉଛି, ତାକୁ ରୋଡ଼େଣ୍ଟ କୁହାଯାଏ। ତ ରୋଡ଼େଣ୍ଟକୁ କଣ୍ଟ୍ରୋଲ କରିବା ପାଇଁ କିଏ, ନା ଗୋଟେ ପେଷ୍ଟିସାଇଡ଼୍ ଆମେ କଣ୍ଟ୍ରୋଲ କରୁ, ରୋଡ଼େଣ୍ଟିସାଇଡ଼୍ ହେଉଛି ଗୋଟେ ଟାଇପ୍ର ପେଷ୍ଟିସାଇଡ଼୍। ବୁଝିହେଲା। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର ଫୋର୍ଟିନ୍, ମୋଷ୍ଟ କମନ୍ଲି ୟୁଜ୍ ରୋଡ଼େଣ୍ଟିସାଇଡ଼୍ସ ଆର୍ ଡ୍ୟାସ୍ ଇନ୍ ନେଚର, ମୋଷ୍ଟ କମନ୍ଲି ଆମେ ଯେଉଁ ରୋଡ଼େଣ୍ଟିସାଇଡ଼୍ସ ୟୁଜ୍ କରୁଛୁ ସେମାନେ ନେଚରରେ କେମିତି, ଅପ୍ସନ୍ ଏ ଆଣ୍ଟି ପେଷ୍ଟିସାଇଡ଼୍, ନା ଅପ୍ସନ୍ ବି ଆଣ୍ଟି ସଲ୍ଭେଣ୍ଟ, ନା ଅପ୍ସନ୍ ସି ଆଣ୍ଟି କୋଆଗୁଲାଣ୍ଟ, ନା ଅପ୍ସନ୍ ଡି ନନ୍ ଆଣ୍ଟି କୋଆଗୁଲାଣ୍ଟ। ତ ମନେ ରଖିବ କ'ଣ, ରୋଡ଼େଣ୍ଟିସାଇଡ଼୍ ହେଉଛି ଗୋଟେ ଆଣ୍ଟି କୋଆଗୁଲାଣ୍ଟ, କ'ଣ କରିବ ନା କ୍ଲଟିଙ୍ଗକୁ ପ୍ରିଭେଣ୍ଟ କରିବ। ଆଣ୍ଟି କୋଆଗୁଲାଣ୍ଟ ମାନେ କ'ଣ, ପ୍ରିଭେଣ୍ଟସ କ୍ଲଟିଙ୍ଗ, କ୍ଲଟିଙ୍ଗ ବ୍ଲଡ଼ର କ୍ଲଟିଙ୍ଗକୁ ସେ ପ୍ରିଭେଣ୍ଟ କରେ ଆଣ୍ଟି କୋଆଗୁଲାଣ୍ଟ। ତୁମେ ମୋତେ କହିବ ଆଣ୍ଟି କୋଆଗୁଲାଣ୍ଟ କେଉଁ ବ୍ଲଡ଼ ସେଲ୍ ହେଉଛି ୱାର୍କ ସାହାଯ୍ୟ ଆଣ୍ଟି କୋଆଗୁଲାଣ୍ଟ, ହ୍ୱିଚ୍ ବ୍ଲଡ଼ ସେଲ୍ ୱାର୍କ ସାହାଯ୍ୟ ଆଣ୍ଟି କୋଆଗୁଲାଣ୍ଟ, ତୁମେମାନେ କମେଣ୍ଟ ସେକ୍ସନରେ ମୋତେ ଜଣେଇବ। କ୍ଲାସ୍କୁ ସେୟାର କରିଚାଲ, ଦେଖୁଛ ବହୁତ ଜଣ ସେୟାର କିନ୍ତୁ କମ୍, ଲାଇକ୍ ବି ବହୁତ କମ୍। କ୍ୱେଶ୍ଚିନ୍ ନମ୍ବର ଫିଫ୍ଟିନ୍, ହ୍ୱିଚ୍ ଏସିଡ୍ ଇଜ୍ ପ୍ରେଜେଣ୍ଟ ଇନ୍ ଲେମନ୍, ଏଟାକୁ ସମସ୍ତେ କହିପାରିବ, ଲେମନ୍ରେ କେଉଁ ଏସିଡ଼୍ଟା ପ୍ରେଜେଣ୍ଟ ରହୁଛି, ଅପ୍ସନ୍ ଏ ମ୍ୟାଲିକ୍ ଏସିଡ଼, ଅପ୍ସନ୍ ବି ସାଇଟ୍ରିକ୍ ଏସିଡ଼, ଅପ୍ସନ୍ ଡି ଲାକ୍ଟିକ୍ ଏସିଡ଼, ନା ଅପ୍ସନ୍ ଡି ଟାର୍ଟାରିକ୍ ଏସିଡ଼। ଲେମନ୍ରେ ତୁମର କେଉଁ ଏସିଡ଼୍ଟା ରହୁଛି, ଲେମ୍ବୁରେ, କମଳା ଲେମ୍ବୁରେ କେଉଁ ଏସିଡ଼୍ ରହୁଛି, ତାହେଲେ ରାଇଟ୍ ଆନ୍ସର୍ କ'ଣ ହେବ, ନା ରାଇଟ୍ ଆନ୍ସର୍ ହେବ ତୁମର ସାଇଟ୍ରିକ୍ ଏସିଡ଼, ଅପ୍ସନ୍ ବି ସାଇଟ୍ରିକ୍ ଏସିଡ଼ ହେଉଛି ରାଇଟ୍ ଆନ୍ସର୍। ଲାକ୍ଟିକ୍ ଏସିଡ଼୍ କଥା ଯଦି ଆମେ କହିବା, ମିଲ୍କରେ ଅଛି, ମିଲ୍କ ଆଉ ମିଲ୍କ ପ୍ରଡ଼କ୍ଟସ୍ରେ। ଟାର୍ଟାରିକ୍ ଏସିଡ଼୍ କଥା କହିବା, ତମରିଣ୍ଡ ବା ଇମ୍ଲି। ବୁଝିହେଲା, ତାହେଲେ ସାଇଟ୍ରିକ୍ ଏସିଡ଼୍ ହେଉଛି ଲେମନ୍ରେ ପ୍ରେଜେଣ୍ଟ ଥାଏ। କ୍ୱେଶ୍ଚିନ୍ ନମ୍ବର ସିକ୍ସଟିନ୍, ନ୍ୟାଚୁରାଲ୍ ରବର୍ ଇଜ୍ ଏ ଡ୍ୟାସ୍, ହ୍ୱିଚ୍ ଇଜ୍ ହାଭିଂ ହାଇ ଇଲାଷ୍ଟିସିଟି। ନ୍ୟାଚୁରାଲ୍ ରବର୍ଟା କ'ଣ, ଗୋଟେ ସବଷ୍ଟାନ୍ସ, ନା ମ୍ୟାଟେରିଆଲ୍, ନା ଇଲାଷ୍ଟୋମର, ନା କେମିକାଲ ୟୁଜିଂ କାର୍ବନ୍ ଆଜ୍ ମେନ୍ କମ୍ପୋନେଣ୍ଟ ଅର୍ କମ୍ପାଉଣ୍ଡ। ତାହେଲେ ମନେ ରଖିବ ନ୍ୟାଚୁରାଲ୍ ରବର୍ ହେଉଛି ଗୋଟେ ଇଲାଷ୍ଟୋମର ବା ଇଲାଷ୍ଟିକ୍ ହିସାବରେ ନ୍ୟାଚୁରାଲ୍ ରବର୍ଟାକୁ, ତା'ର ଇଲାଷ୍ଟିସିଟି ହେଉଛି ବହୁତ, ଯେତେ ଦୂର ତୁମେ ଟାଣୁଥିବ ଇଲାଷ୍ଟୋମର ସବଷ୍ଟାନ୍ସ। ଇଲାଷ୍ଟୋମରର କ'ଣ କ୍ୟାରେକ୍ଟରିଷ୍ଟିକ୍ସ, ନା ଇଲାଷ୍ଟୋମର ଇଜ୍ ଏ ସବଷ୍ଟାନ୍ସ ହ୍ୱିଚ୍ କ୍ୟାନ୍ ବି
माने जेते तुम टाणु थे बढ़ु थो इलास्टिसिटी व्हिच पजेसेस द इलास्टिसिटी ताकु आम कहू कौन ना इलास्टोमर ताले नेचुरल रबर होउची गोटे टाइप रो इलास्टोमर ऑप्शन सी होउची राइट आंसर। केमिकल यूजिंग कार्बोनाज मेन कंपाउंड कौन कहा जाए आलोट्रॉप्स कहा जाए ना आट्रोट्रॉप्स कहा जाए ना कौन कहा जाए तुम्हें माने मत कहिबो कार्बन जोटा केमिकल कार्बोनाज मेन कंपाउंड जो थर रहउतिबो ताकु कौन कहा जाए कमेंट सेक्शन ने आज मत जणैबो। ताले क्वेश्चन नंबर 17 हाउ विल यू डिफाइन द प्रोसेस ऑफ वल्कनाइजेशन वल्कनाइजेशन जो प्रोसेसटा अच्छी ताकु तुम्हें केमिति डिफाइन करिवो मोस्ट इंपोर्टेंट एटा मोस्ट इंपोर्टेंट क्वेश्चन लिखिक रख जो भी एंट्रेंस एग्जाम दियो एटा आसिकी ही कंपलसरी आसिबो वल्कनाइजेशन प्रोसेसटा कौन केमिति डिफाइन करिवो। ऑप्शन ए सैंपल ऑफ ब्यूटेन मिक्स्ड विथ सल्फर एंड लिथेज ऑप्शन बी सैंपल ऑफ प्रोपेन मिक्स्ड विथ सल्फर एंड लिथार्ज ऑप्शन सी सैंपल ऑफ प्लास्टिक फॉर्म्ड कार्बन मिक्स्ड विथ सल्फर एंड लिथार्ज नो ऑप्शन डी सैंपल ऑफ रबर मिक्स्ड विथ सल्फर एंड लिथार्ज। ताले मन रखिबो कौन ना ऑप्शन डी सैंपल ऑफ रबर मिक्स्ड विथ सल्फर एंड लिथार्ज ताकु आमे कौन कहिबा ना वल्कनाइजेशन प्रोसेस जेते बड़े रबर टाकु आमे मिक्स करू कौ थरे ना सल्फर आउ लिथार्ज रे काहेकि ना सी आहुरी तार इलास्टिसिटी प्रोसेस को द प्रोसेस ऑफ इलास्टिसिटी इंक्रीजेस व्हाइल वी मिक्स रबर विथ सल्फर एंड लिथार्ज लिथार्ज आउ सल्फर रे जेते बड़े आमे रबर को मिक्स करू तार इलास्टिसिटी प्रॉपर्टीटा आहुरी मध्य बढ़ी जाए बुझेला वल्कनाइजेशन प्रोसेस कौन। नेक्स्ट क्वेश्चन क्वेश्चन नंबर 18 व्हाट इज एनबीआर एनबीआर टा कौन ऑप्शन ए नॉन एक्रियोनाइट्राइल ब्यूटाडीन रबर ऑप्शन बी नेचुरल एक्रियोनाइट्राइल ब्यूटाडीन रबर ऑप्शन सी एन एक्रियोनाइट्राइल ब्यूटेन रबर ना ऑप्शन डी एक्रियोनाइट्राइल ब्यूटाडीन रबर ताले चारटा ऑप्शन नु कोटा ठीक एनबीआर रो फुल फॉर्म कौन मन रख ऑप्शन डी एक्रिलोनाइट्राइल ब्यूटाडीन रबर होउची एनबीआर रो फुल फॉर्म आ माने कौन एक्रियोनाइट्राइल ब्यूटाडीन रबर जो रबर गुड़ा देखिवो तुम टायर रे यूज होउची टायर रे ता माने कौन ता देर ब्यूटाडीन रोची एक्रियोनाइट्राइल रोची काहेकि ना से रबर टाक एमती करा होता स्लीप कर बुझी होची एनबीआर रो फुल फॉर्म है एक्रियोनाइट्राइल ब्यूटाडीन रबर। क्वेश्चन नंबर 19 ऑप्शन डी होची करेक्ट क्वेश्चन नंबर 19 कौन ना सिंथेटिक रबर इज हाविंग डैश वेट गोटे सिंथेटिक रबर रो सिंथेटिक रबर ये जो रबर तुम पेपर गुड़ौ कि लिभौच तार वेटा ऑप्शन ए हायर रेजिस्टेंस बी लोअर डेंसिटी सी हायर मॉलिक्यूलर ना डी हायर एटॉमिक तो मन रखिबो गोटे सिंथेटिक रबर रो सबुबळे डेंसिटीटा होची हाई मॉलिक्यूलर ता डेंसिटी कौन हाई मॉलिक्यूलर वेट तार वेटा होची बा तार जो वेट तार ओजनटा होची कौन ना हाई मॉलिक्यूलर इन वेट गोटे सिंथेटिक रबर हाई मॉलिक्यूलर इन वेट माने कौन ता ओजनटा कमी जाए जत्ते मॉलिक्यूलर अमाउंट हाई हबो ता ओजनटा सेते कमी कमी की जीव बुझेला ताले ऑप्शन सी होची राइट आंसर। क्वेश्चन नंबर 20 व्हिच ऑफ द फॉलोइंग इज नॉट ए टाइप ऑफ एलिमेंट आंक भितरु सबुठ इजीएस्ट क्वेश्चन एटा तुम मानन को पई होमवर्क जे कहिबो ताकु गिफ्ट मिलिबो ताले आजिरो पई आमे एतिक डिस्कशन कले पुणी नेक्स्ट क्लास रे आउरी 20-25 क्वेश्चन मु नेके आसी तुम मानन पई जो माने चैनल को सब्सक्राइब करनो चैनल सब्सक्राइब करो टेलीग्राम चैनल को समस्ते जॉइन करो वीडियो टिकु संग मानन सहित शेयर मध्य कर दियो आज इवनिंग रे बायोलॉजी रो मध्य क्लास हबो 30 क्वेश्चन इंपोर्टेंट क्वेश्चन मु नेके आसी तो जो माने भी न करचो शेयर तो ताकु शेयर करिया पई ट्राई करो संग मानन सहित।